ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣଙ୍କୁ ଓଡ଼ିଆ ନଲେଜ ଶୋରେ ସ୍ୱାଗତ କରୁଛି। ଆଜି ଆମେ ରଷିଆର କିଛି ହାଇ ଲେଭେଲ ଅଫିସିଆଲ୍ସ କିପରି ଏକ ନୂଆ ଜି8 ବିଷୟରେ ଆଲୋଚନା କରିଛନ୍ତି, ସେଇ ବିଷୟରେ ଆମେ କଥା ହେବା। ରଷିଆର କିଛି ହାଇ ଲେଭେଲ ଅଫିସିଆଲ୍ସ ମାନେ ଏହିପରି କହିଛନ୍ତି କି ସେମାନେ ଏକ ନୂଆ ଜି8 ଗଠନ କରିବାକୁ ଯାଉଛନ୍ତି। ସେହି ଗ୍ରୁପରେ ଟର୍କି, ଚାଇନା ଏବଂ ଆଉ କିଛି ଦେଶ ହେବ। ଆପଣ ଏହି ସ୍କ୍ରିନସଟ୍ରେ ଦେଖିପାରୁଥିବେ ତାସ୍, ଯେ କି ରଷିଆର ଅଫିସିଆଲ ନ୍ୟୁଜ୍ ଏଜେନ୍ସି। ଏଠି ଆପଣ ଦେଖିପାରିବେ ତାଙ୍କର ସ୍ପିକର କିଭଳି ଏକ ନୂଆ ଜି8 ବିଷୟରେ ଆଲୋଚନା କରିଛନ୍ତି। ଏକ ଏମିତି ଗ୍ରୁପ ଯେଉଁଠାରେ ରଷିଆର କେବଳ ମିତ୍ର ଦେଶମାନେ ହିଁ ରହିବେ। ୟାକୁ ନେଇ ସେମାନେ ବହୁତ ଡିଟେଲ୍ସ କଥା ବି ଆଲୋଚନା କରିଛନ୍ତି। ଏଠି ଆପଣ ଦେଖିପାରିବେ ୱେଷ୍ଟର୍ଣ୍ଣ ମିଡ଼ିଆ ମାନେ କିପରି ସେହି ନ୍ୟୁଜ୍କୁ ଫଲୋ କରିଛନ୍ତି, କିପରି ରଷିଆ ଏକ ନୂଆ ଜି8 ଇନଭେଣ୍ଟ କରିସାରିଛି ୱିଥ୍ ବ୍ରାଜିଲ ଆଣ୍ଡ ଇରାନ। ଏଥିରେ ଆପଣ ଦେଖିପାରିବେ ଇଣ୍ଡିଆର ନାଁ ବି ମେନସନ୍ କରାଯାଇଛି। ଏହି ଆର୍ଟିକଲରେ ମଧ୍ୟ ଆପଣ ଦେଖିପାରିବେ କି ରଷିଆର ଲୋୟର ହାଉସର ସ୍ପିକର କିପରି ଜି8 ବିଷୟରେ ଆଲୋଚନା କରିଛନ୍ତି। ତେବେ ଆସନ୍ତୁ ଡିସ୍କସ୍ କରିବା, ଯେଉଁ ନୂଆ ଜି8 ବିଷୟରେ ରଷିଆ ଆଲୋଚନା କରୁଛି ସେ କିପରି ହେବ ଏବଂ ପୁରୁଣା ଜି8ରେ କ'ଣ କମି ଅଛି, ସେ ବିଷୟରେ ଆଲୋଚନା କରିବା। ଏହି ଟପିକ୍ ଉପରେ ଆପଣଙ୍କୁ ବହୁତ ସାରା ଆର୍ଟିକଲ ଦେଖିବାକୁ ମିଳିବ। ଭଲୋଦିନ, ଯିଏକି ରଷିଆର ପାର୍ଲାମେଣ୍ଟର ସ୍ପିକର ଅଛନ୍ତି, କହିଛନ୍ତି କି ରଷିଆକୁ ଏକ ନୂଆ ଜି8 ବନେଇବା ଦରକାର। ରଷିଆନ ସ୍ପିକରଙ୍କର ଟେଲିଗ୍ରାମ ଚ୍ୟାନେଲର ସ୍କ୍ରିନସଟ୍ ଆପଣ ଏଠି ଦେଖିପାରିବେ। ଏଠାରେ ସେ ଏକ ପୋଷ୍ଟ ପକାଇଛନ୍ତି। ଏହି ପୋଷ୍ଟର ଉପର ଭାଗରେ ସେ ନୂଆ ଜି8 ଦେଶଗୁଡ଼ିକର ନାମ ଏବଂ ତଳେ ପୁରୁଣା ଜି8 ଦେଶଗୁଡ଼ିକର ନାମ ଲେଖିଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ କି ଏବେ ତ ଜି8 କରି କୌଣସି ଗ୍ରୁପ ନାହିଁ, ଏବେ ତ ତାକୁ ଜି7 କୁହାଯାଉଛି। ହଁ, ଠିକ୍ ବୁଝିଛନ୍ତି ଆପଣ। ୟୁରୋପିଆନ କଣ୍ଟ୍ରି ମାନେ ଯାହାକୁ ଜି7 ବୋଲି କହୁଛନ୍ତି, ରଷିଆ ତାକୁ ଜି8 ବୋଲି କହିଥାଏ। କାରଣ 2014ରେ ରଷିଆକୁ ଜି8 ଦଳରୁ କାଢ଼ି ଦିଆଯାଇଥିଲା, ଯାହାକୁ ରଷିଆ ଇଲିଗାଲ ବୋଲି କହିଥାଏ। ତେଣୁ ଏମାନଙ୍କ କହିବା ହିସାବରେ କି ଯେଉଁ ପୁରୁଣା ଜି8 ଗ୍ରୁପ୍ ଥିଲା, ତାହା ଏବେ ପୁରୁଣା ହେଇଯାଇଛି। ଏବେ ଆମେ ଏକ ନୂଆ ଜି8 ଦେଶ ସମୂହ ଗଢ଼ିବା। ରଷିଆ କହିବା ହିସାବରେ ଯେଉଁ ପୁରୁଣା ଜି8 ଗ୍ରୁପ୍ ଥିଲା, ତାହା ଏବେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି ଏବଂ ଆମେ ଯେଉଁ ଆଠଟି ଦେଶକୁ ଜି8 ଗ୍ରୁପରେ ସିଲେକ୍ଟ କରିଛୁ, ସେମାନେ ଏବେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତେବେ ରଷିଆ ହିସାବରେ ଏହି ନୂଆ ଜି8 ଦେଶ ଗୁଡ଼ିକ କିଏ କିଏ, ଆସନ୍ତୁ ଦେଖିବା। ନମ୍ବର 1ରେ ଅଛି କିତାଇ। ଆମେ ଯେପରି ଇଜିପ୍ଟକୁ ମିଶର ବୋଲି କହିଥାଉ, ରଷିଆନ ମାନେ ଚାଇନିଜ ମାନଙ୍କୁ କିତାଇ ବୋଲି କହିଥାନ୍ତି। 2 ନମ୍ବରରେ ଇଣ୍ଡିଆ, 3 ନମ୍ବରରେ ନିଜେ ରଷିଆ, 4 ନମ୍ବରରେ ଇଣ୍ଡୋନେସିଆ, 5 ନମ୍ବରରେ ବ୍ରାଜିଲ, 6 ନମ୍ବରରେ ଟର୍କି, 7ରେ ମେକ୍ସିକୋ, 8ରେ ଇରାନ। ଏହି ଆଠଟି ଦେଶକୁ ନେଇ ଏକ ନୂଆ ଜି8 ଗ୍ରୁପ ତିଆରି କରାଯାଇପାରିବ ବୋଲି ରଷିଆ ମତବ୍ୟକ୍ତ କରିଛି। ଏବେ ପର୍ଯ୍ୟନ୍ତ ସେମିତି କିଛି ଗ୍ରୁପ ତିଆରି ହେଇନାହିଁ, ରଷିଆର ପାର୍ଲାମେଣ୍ଟର ସ୍ପିକରଙ୍କର କହିବା କଥା। ପ୍ରୋବାବଲି ରଷିଆନ ପାର୍ଲାମେଣ୍ଟରେ ଏ ପ୍ରକାର କିଛି ପ୍ରପୋଜାଲ ଆଗେଇ ଥାଇପାରେ। ସବୁ ଦେଶଗୁଡ଼ିକୁ ଏକାଠି ନେଇ ରଷିଆ ଏକ ଜି8 ଗ୍ରୁପ ଗଠନ କରିପାରିବ। ଏହା ବି ଏକ ଉପାୟ ହେଇପାରେ ରଷିଆ ପାଇଁ କି ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ିକୁ କାଉଣ୍ଟର କରିବା ପାଇଁ। ଆପଣ ଜାଣିଥିବେ, ଏ ବର୍ଷ ଜି7ର ବୈଠକ ଜର୍ମାନୀ ହୋଷ୍ଟ କରୁଛି। ସେଠାରେ ଏ ବର୍ଷ ରଷିଆର ଖୁବ୍ ଆଲୋଚନା ହେବ। ଇଣ୍ଡିଆକୁ ବି ସେଇ ବୈଠକକୁ ଡକାଯାଇଅଛି। ଲକ୍ଷ୍ୟ କରିପାରିବେ ଯେ ଜି7 ବୈଠକରେ ଏପରି ଦେଶମାନଙ୍କୁ ଡକାଯାଉଛି ଯେଉଁମାନେ ରଷିଆର ଅତି ନିକଟତର ଥିଲେ। ଇଣ୍ଡିଆ କେସ୍ରେ ଆପଣ ଏବେ ବି କହିପାରିବେ ଯେ ଇଣ୍ଡିଆ ରଷିଆର ବହୁତ ନିକଟତର ଅଛି। ତେଣୁ ରଷିଆର ସ୍ପିକରଙ୍କର କହିବା ଅନୁସାରେ ସେ ଯେଉଁ ଆଠଟି ଦେଶକୁ ଚୁଜ୍ କରିଛନ୍ତି, ସେଗୁଡ଼ିକ କଣ୍ଟ୍ରି ବାଇ କଣ୍ଟ୍ରି ଯଦି ଆମେ କମ୍ପେୟାର କରିବା, ସେମାନେ ପୁରୁଣା ଜି7 ଦେଶମାନଙ୍କ ଠାରୁ ବହୁତ ଷ୍ଟ୍ରଙ୍ଗ ହୋଇଯାଇଛି। ସେମାନେ ଦେଶଗୁଡ଼ିକୁ ପିପିପି ମାଧ୍ୟମରେ କମ୍ପେୟାର ବି କରିଛନ୍ତି। ପର୍ଚେଜିଂ ପାୱାର ପ୍ୟାରିଟି ହିସାବରେ ଆପଣ ଯଦି ଦେଖିବେ, ନମ୍ବର 1 ଚାଇନା ଅଛି, ଯାହାକୁ ସେ ତୁଳନା କରିଛନ୍ତି ୟୁଏସଏ ସହିତ। ୟୁଏସଏ ର ଜିଡିପି 22 ଟ୍ରିଲିୟନ ଥିଲାବେଳେ ଚାଇନାର ଜିଡିପି 27 ଟ୍ରିଲିୟନ। ଇଣ୍ଡିଆକୁ ଜାପାନ ସହିତ ତୁଳନା କରି ଦର୍ଶାଇଛନ୍ତି। ଜର୍ମାନୀକୁ ରଷିଆ ସହିତ ତୁଳନା କରିଛନ୍ତି। ଏହିପରି ଭାବରେ ରଷିଆ ତାର ପ୍ରପୋଜଡ ଜି8 କଣ୍ଟ୍ରି ମାନଙ୍କର ଜିଡିପିକୁ କରେଣ୍ଟ କଣ୍ଟ୍ରି ମାନଙ୍କର ପିପିପି ଜିଡିପି ସହିତ ତୁଳନା କରିଛି। ମନକୁ ଖୁସି କରିବା ପାଇଁ ତାଙ୍କର ଚିନ୍ତାଧାରା ତ ଠିକ ଅଛି କି ଆମର ପ୍ରପୋଜଡ ଜି8 ଦେଶ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ବୋଲି, କିନ୍ତୁ ଏହା ପ୍ରାକ୍ଟିକାଲି ସମ୍ଭବ ହେଲା ଭଳି ଲାଗେ ନାହିଁ। ଦେଖିଲେ ଲାଗେ କି ହଁ, ଏମାନେ ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରି, କିନ୍ତୁ ଏମାନଙ୍କ ଭିତରେ ସେମିତି କିଛି ସିମିଲାରିଟି ନଥାଏ। ଏଠି ଆପଣ ଧରି ନିଅନ୍ତୁ, ଭାରତ ଏବଂ ଚାଇନା ମଧ୍ୟରେ ବହୁତ ସାରା କନଫ୍ଲିକ୍ଟ ଅଛି। ବହୁତ ସାରା ହିଷ୍ଟୋରିକାଲ ଟ୍ରାଜେଡି ଘଟିଛି ଭାରତ ଏବଂ ଚାଇନା ସହିତ। ଏହି ଦୁଇଟି ଦେଶ ବହୁ ବର୍ଷ ଧରି ୱେଷ୍ଟର୍ଣ୍ଣ ମାନଙ୍କର ଅତ୍ୟାଚାର ସହିଛନ୍ତି। ଯେତେବେଳେ ସମୟ ଆସିଲା କି ଦୁଇ ଦେଶ ମିଶି କିଛି ଡେଭଲପମେଣ୍ଟ କାମ କରିପାରିବେ, ସେହି ସମୟରେ ସି ଜିନପିଙ୍ଗ ଭଳି ଚାଇନାର ଏକ ରାଷ୍ଟ୍ରପତି ଆସି ପହଞ୍ଚିଗଲେ। ପ୍ରଥମେ ତ ସେମାନେ କୋଭିଡ ଦ୍ୱାରା ପୃଥିବୀ ସାରା ସମସ୍ତ ଦେଶର ବହୁତ ସାରା ଲସ୍ କଲେ। ଇଣ୍ଡିଆ ସହିତ ସି ଜିନପିଙ୍ଗଙ୍କ ପିରିୟଡ଼ରେ ଇଣ୍ଡିଆ ଚାଇନା ସମ୍ପର୍କ ବହୁତ ଖରାପ ହୋଇଗଲା। କେବେ ବି ଲାଗୁନାହିଁ କି ଏକ ନୂଆ ଗ୍ରୁପରେ ଇଣ୍ଡିଆ ଚାଇନା ସହିତ ବସି। ଏହାର ନ୍ୟୁ ଗ୍ରୁପରେ ଟର୍କି ବି ଅଛି, ଯାହା ସହିତ ଭାରତର ସମ୍ପର୍କ ଏତେ ଭଲ ନାହିଁ। ଏମାନେ ନୂଆ ଲିଷ୍ଟରେ ମେକ୍ସିକୋକୁ ରଖିଛନ୍ତି, ଯାହାକି କେବେ ବି ଲାଗୁନି ସେ ୟୁଏସଏକୁ ନାରାଜ କରି ଏକ ନୂଆ ଗ୍ରୁପରେ ଜଏନ୍ ହେବ। ଏହା ରଷିଆନ ଗଭର୍ଣ୍ଣମେଣ୍ଟର ଏକ ଷ୍ଟ୍ରାଟେଜି ଲାଗୁଛି ଯେ ତାଙ୍କ ଲୋକମାନଙ୍କୁ ବୁଝେଇବା ପାଇଁ କି ରଷିଆ ଏକୁଟିଆ ନାହିଁ, ଇଣ୍ଡିଆ ଚାଇନା ବ୍ୟତୀତ ବି ଅଲଗା ଦେଶମାନେ ରଷିଆ ସହିତ ଅଛନ୍ତି। ତେଣୁ ରଷିଆ ଏକ ପ୍ରକାର ନ୍ୟାରେଟିଭ ସେଟ୍ କରିବା ପାଇଁ ଚାହୁଁଛି କି we are not alone, ଆମ ସହିତ ସମସ୍ତେ ଅଛନ୍ତି। କିନ୍ତୁ ରିଅଲିଟିରେ କେବେ ବି ଲାଗୁନି ଏ ପ୍ରକାର ଏକ ଗ୍ରୁପ ଫର୍ମ ହେଇପାରିଲା ଭଳି। ଆପଣମାନଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଏ ଯେଉଁ ଗ୍ରୁପ ରଷିଆ ବନଉଛି, କ'ଣ ଏହା ଭାରତ ପାଇଁ ଭଲ ହେବ? କମେଣ୍ଟରେ ଉତ୍ତର ନିଶ୍ଚୟ ଜଣାଇବେ। ଆପଣଙ୍କ ଓପିନିଅନ୍ ଆମେ ଜାଣିବାକୁ ଚାହିଁବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।